ଯୀଶୁଙ୍କର ପିତାମାତା ପ୍ରତିବର୍ଷ ନିସ୍ତାର ପର୍ବ ପାଇଁ ଜେରୁସାଲେମ ଯାଉଥିଲେ। ତାଙ୍କର 12 ବର୍ଷ ସମୟରେ ସେମାନେ ପର୍ବର ରୀତି ଅନୁସାରେ ସେଠାକୁ ଯାତ୍ରା କଲେ। ପର୍ବ ଦିନତକ ଶେଷ ହୋଇଯିବା ପରେ ସେମାନେ ଯେତେବେଳେ ଘରକୁ ଫେରୁଥିଲେ, ବାଳକ ଯୀଶୁ ଜେରୁସାଲେମରେ ରହିଗଲେ। ତାଙ୍କ ବାପା ମା ଏକଥା ଜାଣିନଥିଲେ। ସେ ସହଯାତ୍ରୀମାନଙ୍କ ସଙ୍ଗରେ ଅଛନ୍ତି ବୋଲି ମନେକରି ସେମାନେ ଦିନକର ବାଟ ଚାଲିଗଲେ। ପୁଣି ଆତ୍ମୀୟ ଓ ପରିଚିତ ଲୋକମାନଙ୍କ ମଧ୍ୟରେ ତାହାଙ୍କର ଅନ୍ୱେଷଣ କରିବାକୁ ଲାଗିଲେ। ଯେତେବେଳେ ସେ ନ ମିଳିଲେ, ସେମାନେ ତାହାଙ୍କୁ ଖୋଜୁ ଖୋଜୁ ଜେରୁସାଲେମ ଫେରିଆସିଲେ। 3 ଦିନ ପରେ ସେମାନେ ତାହାଙ୍କୁ ମନ୍ଦିରରେ ପାଇଲେ। ସେ ପଣ୍ଡିତମାନଙ୍କ ମଧ୍ୟରେ ବସି ସେମାନଙ୍କ କଥା ଶୁଣୁଥିଲେ ଓ ପ୍ରଶ୍ନ ପଚାରୁଥିଲେ। ଯେଉଁମାନେ ତାହାଙ୍କ କଥା ଶୁଣୁଥିଲେ, ସମସ୍ତେ ତାହାଙ୍କ ବୁଦ୍ଧି ଓ ଉତ୍ତରରେ ଆଚମ୍ବିତ ହେଉଥିଲେ। ତାଙ୍କର ବାପା ମା ତାହାଙ୍କୁ ଦେଖି ବିସ୍ମିତ ହୋଇଗଲେ। ତାଙ୍କର ମାତା ତାହାଙ୍କୁ ପଚାରିଲେ, ପୁଅରେ, ତୁ ଆମ ପ୍ରତି କାହିଁକି ଏମିତି ବ୍ୟବହାର କଲୁ? ଦେଖ, ତୋ ବାପା ଆଉ ମୁଁ କେତେ କାତର ହୋଇ ତୋତେ ଖୋଜୁଛୁ। ସେ ଆପଣା ପିତାମାତାଙ୍କୁ କହିଲେ, କାହିଁକି ତମାନେ ମୋତେ ଖୋଜୁଥିଲ? ମୋର ପିତାଙ୍କ ଗୃହରେ ରହିବା ଯେ ମୋର କର୍ତ୍ତବ୍ୟ, ଏହା କ'ଣ ଜାଣିନଥିଲ? କିନ୍ତୁ ସେମାନେ ଯୀଶୁଙ୍କର କଥାର ଅର୍ଥ ବୁଝିପାରିଲେ ନାହିଁ। ଯୀଶୁ ସେମାନଙ୍କ ସହିତ ନାଜରିତକୁ ଗଲେ ଓ ସେମାନଙ୍କର ସବୁ ଆଜ୍ଞା ପାଳନ କଲେ। ପୁଣି ଯୀଶୁଙ୍କର ମା ଏହି ସମସ୍ତ କଥା ନିଜ ହୃଦୟ ମଧ୍ୟରେ ରଖିଲେ। ଆଉ ଯୀଶୁ ଜ୍ଞାନରେ ଓ ଶରୀରରେ ପୁଣି ଈଶ୍ୱରଙ୍କ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ।